ତୋରି ପାଇଁ ତୋ ପାଇଁ ସିରିଏଲରେ ଦେଖିବାକୁ ପାଇବେ। ଆଜି କାମିନୀ ଜେଜେମାଙ୍କ ମୁଣ୍ଡ କାମ କରୁନି। ଆଉ ତାଙ୍କ ପୁଅ ରାଜେନ୍ଦ୍ରକୁ କହୁଛନ୍ତି, ଆରେ ରାଜେନ୍ଦ୍ର ତୁ ଜଲ୍ଦି ଯାଇ ମୋ ସିଆକୁ ଏ ଘରକୁ ନେଇ ଆ, ନହେଲେ ମୁଁ ପାଗଳି ହେଇଯିବି। ଆଉ ଏତେବେଳେ ରାଜେନ୍ଦ୍ର କହୁଛନ୍ତି, ରାମ ରତନ ମାଧବୀ ଯାଇଛନ୍ତି, ସେମାନେ ନିଶ୍ଚିତ ଆଣିବେ। ଆଉ ଏତେବେଳେ ରତନ ଆଉ ମାଧବୀ କହିବେ, ମା ମା ବଡ଼ ଅନର୍ଥ ହୋଇଗଲା। ଆଉ ଏମିତି କହି ଚିତ୍କାର କରି ଆସିବେ। ଆଉ ଏତେବେଳେ କାମିନୀ ଜେଜେମା କହିବ, କ'ଣ ହୋଇଛି? ଆଉ ଏତେବେଳେ ରତନ ସବୁ କଥା କହିବେ। ଆଉ କହିବେ ଯେ ସେ ମା ଝିଅ ସବୁଦିନ ପାଇଁ ସିଆକୁ ରଖିଦେବେ। ଆରେ ସେମାନେ ଏମିତି ପ୍ଲାନିଂ କରିଛନ୍ତି ଯେଉଁଥିରେ କି ଆମ ସିଆକୁ ଆମେ ମୁକୁଳେଇ ପାରିବାନି। ସେମାନେ ଚୋରି କେସ୍ରେ ତାକୁ ରଖିଛନ୍ତି, ଆଉ ମର୍ଡର କେସ୍ରେ। ଏ କଥା ଶୁଣି କାମିନୀ ଜେଜେମା ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ରାଗିକି କହୁଛନ୍ତି, ସେ ମା ଝିଅ ମୋ ନାତୁଣୀ ସହିତ ଏମିତି କରିଛନ୍ତି, ସେ ଦି ଜଣଙ୍କୁ ଆଜି ମୁଁ ମାରିଦେବି। ଆଉ ଏମିତି କହି ଯିବା ସମୟରେ ରାଜେନ୍ଦ୍ର ଅଟକେଇ ରଖନ୍ତି। ଆଉ ଏପଟେ ସିନ୍ରେ ଆପଣମାନେ ଦେଖିବାକୁ ପାଇବେ, ରୁହି ହାଜତ ଭିତରେ ଶୋଇକି ହଠାତ୍ ଡରିକି ନିଦ ଭାଙ୍ଗି ଯାଉଛି। ଆଉ ସେ ସ୍ୱପ୍ନ ଦେଖିଥିବା କଥାକୁ ଭାବୁଛି ଯେ ରାମ ଆଉ ଚିକି ଏକାଠି ହୋଇଛନ୍ତି।